ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 27 ଅଗଷ୍ଟ ବୁଧବାର। ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ରାଜ୍ୟର ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ଅନ୍ୟପଟେ ଚାଷୀଙ୍କୁ ବର୍ଷକୁ ମଧ୍ୟ 36,000 ଟଙ୍କା ମିଳିବ। ଶ୍ରୀମନ୍ଦିର ପାଇଁ ନୂଆ ଯୋଜନା, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନା ମଧ୍ୟ ଆସିଛି। ସେହିପରି 3 ଦିନ ସ୍କୁଲ ଛୁଟି, ରାଜ୍ୟରେ ବର୍ଷା, ଅନ୍ୟପଟେ ଡିଜେ ଉପରେ ଲାଗିଲା ମଧ୍ୟ କଟକଣା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହା ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ନମ୍ବର 1, ଆଜି ଗଣେଶ ପୂଜାରେ ମଧ୍ୟ ରାଜ୍ୟରେ ବର୍ଷା। ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଆଗାମୀ 48 ଘଣ୍ଟା ମଧ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସଦୃଶ ଲଘୁଚାପରେ ପରିଣତ ହେବ। ତେବେ ଏହାର ପ୍ରଭାବରେ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଭୀଷଣ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ବାକି ସମସ୍ତ ଜିଲ୍ଲାରେ ଆଜି ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଗଣେଶ ପୂଜାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 2, ରାଜଧାନୀରେ ବାଜିବନି ଡିଜେ। କଟକ ପରେ ଭୁବନେଶ୍ୱରରେ ମଧ୍ୟ ଲାଗିଲା କଟକଣା। ଗଣେଶ ପୂଜାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। ଏଥର ରାଜଧାନୀରେ ଗଣେଶ ପୂଜାରେ ଡିଜେ ବାଜିବ ନାହିଁ। କମ୍ ସାଉଣ୍ଡରେ ବାଜିପାରେ ଭକ୍ତି ସଙ୍ଗୀତ। ଏହା ସହିତ ରାସ୍ତା ଉପରେ ଲାଗିପାରିବନି ବଡ଼ ବଡ଼ ତୋରଣ। ପ୍ରତି ମଣ୍ଡପରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ। ପୂଜା ସମୟରେ ଦାଦାବଟି ଆଦାୟ ଉପରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏହା ସହିତ ରାତି 10ଟା ପରେ ମେଲୋଡ଼ିକୁ ମନା କରାଯାଇଛି। ବାକି ଭସାଣି ଉତ୍ସବ ସମୟରେ ଆତସବାଜି ଫୁଟିବ ନାହିଁ। ଏହା ସହିତ ନିଶାମୁକ୍ତ ପୂଜା ପେଣ୍ଡାଲ ପାଇଁ ପୋଲିସ ଗୁରୁତ୍ୱ ଦେଇଛି। ନମ୍ବର 3, ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଚାଷୀମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ତେବେ ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଯୋଜନାର ଟଙ୍କା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇବେ ରାଜ୍ୟ ସରକାର। ନୂଆଖାଇ ପାଇଁ ଚାଷୀମାନଙ୍କର ଆକାଉଣ୍ଟକୁ ଆସିବ ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତାକାଲି ନୂଆଖାଇ, କିନ୍ତୁ ଆଜି ରାଜ୍ୟର ଚାଷୀମାନେ ପାଇବେ ସିଏମ୍ କିଷାନ ଯୋଜନାର ଟଙ୍କା। ଏହାଦ୍ୱାରା ଓଡ଼ିଶାର 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ନମ୍ବର 4, ଲଗାତାର 3 ଦିନ ସ୍କୁଲରେ ପାଠପଢ଼ା ଛୁଟି। 29 ତାରିଖ ନୂଆଖାଇ ପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଆଜି ଗଣେଶ ପୂଜା। ତେବେ ଆଜି ସ୍କୁଲ ଖୋଲା ଥିଲେ ମଧ୍ୟ ପାଠପଢ଼ା ଯିବ ନାହିଁ। ଅନ୍ୟପଟେ 29 ତାରିଖ ନୂଆଖାଇ ପାଇଁ ସ୍କୁଲ, କଲେଜ ସବୁକିଛି ବନ୍ଦ ରହିବ, ପାଠପଢ଼ା ଯିବ ନାହିଁ। ସେହିପରି 31 ତାରିଖ ଦିନ ରବିବାର ପଡ଼ୁଛି, ସ୍କୁଲ ଛୁଟି। ନମ୍ବର 5, 5 ବର୍ଷ ବଢ଼ିଲା ଗାଡ଼ିର ଆୟୁଷ। ପୁରୁଣା ଗାଡ଼ି ବ୍ୟବହାର ଅଧିକ ସମୟ ବଢ଼ାଇଲେ ରାଜ୍ୟ ସରକାର। ଗାଡ଼ି ବ୍ୟବହାର ନିୟମରେ ପରିବର୍ତ୍ତନ କରିଛନ୍ତି ମୋହନ ସରକାର। ତେବେ 15 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ବଢ଼ିଲା ଏଣିକି ଗାଡ଼ିର ବୟସ ସୀମା। ପୂର୍ବରୁ 15 ବର୍ଷର ପୁରୁଣା ଗାଡ଼ି ବ୍ୟବହାର କଲେ କଟକଣା ଲଗାଯାଇଥିଲା ବିଜେଡି ସରକାର ସମୟରେ। ସରକାରଙ୍କର ଏହି ନିଷ୍ପତ୍ତି ଏବେ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ଏବେ 15 ବର୍ଷ ବଦଳରେ ଗୋଟିଏ ଗାଡ଼ି କିଣିଲେ ଆପଣ 20 ବର୍ଷ ପର୍ଯ୍ୟନ୍ତ ଚଲାଇ ପାରିବେ, ଯାହା ପାଇଁ ସାଧାରଣ ଲୋକମାନେ ଅସନ୍ତୋଷରେ ଥିଲେ, କିନ୍ତୁ ଏବେ ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 6, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଦଳିବ। ବଦଳିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ। 2026-27 ଶିକ୍ଷାବର୍ଷରୁ ସାରା ଓଡ଼ିଶାରେ ଏନ୍ସିଇଆରଟି ଢାଞ୍ଚାରେ ନୂଆ ବ୍ୟବସ୍ଥା, ନୂଆ ପାଠ୍ୟପୁସ୍ତକ ଲାଗୁ କରାଯିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ପର୍ଯ୍ୟନ୍ତ 55ଟି ବହି ବଦଳାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏସବୁ ପୁସ୍ତକକୁ ପ୍ରସ୍ତୁତ କରାଯିବ। ପୁସ୍ତକର ମୂଲ୍ୟବୋଧ ଶିକ୍ଷା ସାମିଲ କରାଯିବ। ନୂଆ ପାଠ୍ୟକ୍ରମକୁ ନେଇ ଶିକ୍ଷକମାନଙ୍କୁ ତାଲିମ ଦେବ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ନମ୍ବର 8, ଶୁକ୍ରବାର ଦିନ ସବୁ ଛୁଟି। 29 ତାରିଖକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ନୂଆଖାଇ ପର୍ବ ଉପଲକ୍ଷେ ରାଜ୍ୟ ସରକାର ଏହି ଦିନକୁ ଛୁଟି ଘୋଷଣା କରିଛନ୍ତି। ତେବେ 29 ତାରିଖ ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହା ସହିତ ରାଜସ୍ୱ ଏବଂ ମ୍ୟାଜିଷ୍ଟ୍ରେଟଙ୍କର କୋର୍ଟ ମଧ୍ୟ ବନ୍ଦ ରହିବ। ନମ୍ବର 9, ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ଦିନ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସରକାରଙ୍କର ବିଭିନ୍ନ ଯୋଜନା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ଅତ୍ୟାଧୁନିକ ଫିଚର ସିଷ୍ଟମ ଆମ ଶାସନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଆମ ଶାସନ ହେଉଛି ଅତ୍ୟାଧୁନିକ ଟେକ୍ନୋଲୋଜି ଉପଯୋଗରେ ପ୍ରସ୍ତୁତ ହେଉଥିବା ଏକ ଅତ୍ୟାଧୁନିକ ଫିଚର ସିଷ୍ଟମ। ତେବେ ଏହା ଜରିଆରେ ଉଭୟ ଅନଲାଇନ୍ ଏବଂ ଅଫଲାଇନରେ ଜନସାଧାରଣମାନେ ସେମାନଙ୍କର ମତାମତ ବା ପରାମର୍ଶ ଦେଇପାରିବେ। ସରକାରଙ୍କର ୱେବସାଇଟ୍, ଏହା ସହିତ ହ୍ୱାଟ୍ସଆପ୍ ଏବଂ ଟେଲିଫୋନ୍ ନମ୍ବର ଜରିଆରେ ମଧ୍ୟ ଅଭିଯୋଗ ଦେଇପାରିବେ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଲୋକଙ୍କର ଅଭିଯୋଗ ଆଧାରରେ ସରକାର ଏଣିକି କାମ କରିବ। ନମ୍ବର 10, 15 ତାରିଖ ସୁଦ୍ଧା ଧାଡ଼ି ଦର୍ଶନ। ଆସନ୍ତା 15 ତାରିଖ ସୁଦ୍ଧା ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ କରାଯିବ ଶ୍ରୀମନ୍ଦିରରେ। ପରିଚାଳନା କମିଟି ପ୍ରଥମ ବୈଠକ ପରେ ଏନେଇ ନିଷ୍ପତ୍ତି ହୋଇଛି। ବୈଠକରେ ହୁଣ୍ଡି ସ୍ଥାନାନ୍ତର ପାଇଁ ମଧ୍ୟ ସୁପାରିଶ କରାଯିବ। ରାଜ୍ୟ ସରକାର ଅନୁମତି ଦେବା ପରେ କାମ ଆରମ୍ଭ କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ କରାଯିବ, ଏନେଇ ଆଇନ ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 11, ଫୁଟପାଥ ଏବଂ ରାସ୍ତା ଉପରେ ତୋରଣ ମନା। ପାର୍ବଣ ଲାଗି ଜାରି ହୋଇଥିବା ନିର୍ଦ୍ଦିଷ୍ଟ କଟକଣାକୁ କୋହଳ କରାଯିବ, କିନ୍ତୁ ସବୁକିଛି ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ପ୍ରଶାସନ। ମଙ୍ଗଳବାର ଦିନ କଟକ ସହର ସମସ୍ୟା ସଂକ୍ରାନ୍ତୀୟ ଜନସ୍ୱାର୍ଥ ମାମଲାର ଶୁଣାଣି ପରେ ଏଭଳି ମତ ପୋଷଣ କରିଛନ୍ତି high court. Red cross gate ନିର୍ମାଣ ଉପରେ କଟକଣା ରହିବ, ହେଲେ ଅନ୍ୟ ସ୍ଥାନରେ ତୋରଣ ନିର୍ମାଣ କଲାବେଳେ ତାର ନିରାପତ୍ତାକୁ ନେଇ ମଧ୍ୟ ପୂର୍ତ୍ତ ବିଭାଗ ସୁନିଶ୍ଚିତ କରିବା ଦରକାର। ସେହିପରି ଗେଟ୍ ନିର୍ମାଣ ଲାଗି ରାସ୍ତା ଯେପରି ନଷ୍ଟ ନ ହେବ, ଏହା ସୁନିଶ୍ଚିତ କରାଇବା ଲାଗି ସିଏମ୍ସି ପ୍ରଶାସନ ଉତ୍ତରଦାୟୀ ରହିବେ। ଫୁଟପାଥ କିମ୍ବା ରାସ୍ତା ଉପରେ ତୋରଣ ନିର୍ମାଣ ହୋଇପାରିବ ନାହିଁ ଏବଂ ଇଲେକ୍ଟ୍ରିକ୍ ଗେଟ୍ ନିର୍ମାଣ କରିବାକୁ ହେଲେ ବିଦ୍ୟୁତ ବିଭାଗ ତାର ନିରାପତ୍ତାକୁ ଗ୍ୟାରେଣ୍ଟି ଦେବେ। ଲୋକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 12, ବିଜେଡିରେ ହେଲା ପରିବର୍ତ୍ତନ। ରାଜ୍ୟରେ ଛାତ୍ର ସଂଗଠନ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ବଡ଼ ଘୋଷଣା କରିଛି। ବିଜେଡି ଗତକାଲି ଛାତ୍ର ସଂଗଠନ ପାଇଁ ସଭାପତି ଚୟନ କରିଛି। ଯୁବନେତ୍ରୀ ଇସ୍ପିତା ସାହୁଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏହା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅନ୍ୟ 4 ଜଣ ନେତାଙ୍କୁ ଛାତ୍ର ବ୍ୟାପାର ଦାୟିତ୍ୱ ଦେଇଛନ୍ତି। ସେମାନେ ହେଲେ ଦେବେଶ ଆଚାର୍ଯ୍ୟ, ଏହା ସହିତ ଦେବୀରଞ୍ଜନ ତ୍ରିପାଠୀ, ଶୁଭାଶିଷ ଖୁଣ୍ଟୁଆ ଏବଂ ସୌଭାଗ୍ୟ ବିଶ୍ୱାଳ। ସେହିପରି ଚିନ୍ମୟ ସାହୁଙ୍କୁ ବିଜେଡି ସୁପ୍ରିମୋ ବିଜୁ ଜନତା ଦଳର ସଭାପତି ଭାବରେ ନିଯୁକ୍ତି କରିଛନ୍ତି। ନମ୍ବର 13, ନଭେମ୍ବର ମାସରୁ ଧାନ କିଣା। ରାଜ୍ୟରେ ଶେଷ ହୋଇଛି ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ତେବେ ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଶେଷ ହୋଇଛି। ଏବେ ପଞ୍ଜୀକରଣ ସରିଥିବା ବେଳେ କେବଳ ଧାନ କିଣା ବାକି ରହିଛି। ତେବେ ଧାନ କିଣା ନଭେମ୍ବର ମାସରୁ ଆରମ୍ଭ କରାଯିବ। ନମ୍ବର 14, ଶ୍ରୀମନ୍ଦିର ପରିଚାଳନା କମିଟି ଘୋଷଣା। ଶ୍ରୀମନ୍ଦିର ପରିଚାଳନା କମିଟି ଗତକାଲି ଘୋଷଣା ହୋଇଛି। ତେବେ 10 ଜଣ ସଦସ୍ୟଙ୍କୁ କମିଟିରେ ସ୍ଥାନ ମିଳିଛି। ଏ ନେଇ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କମିଟିରେ ସ୍ଥାନ ପାଇଥିବା ଲୋକମାନେ ହେଉଛନ୍ତି ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ସେବକ କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ଜଗନ୍ନାଥ ପୂଜାପଣ୍ଡା, ଗଣେଶ ଦାସ ମହାପାତ୍ର, ଏହା ସହିତ ରାମନାରାୟଣ ଗୋଛାୟତ, ଶ୍ରୀ ରଘୁବର ଦାସ। ଏହିପରି 4 ଜଣ ଆହୁରି ମଧ୍ୟ ଅଛନ୍ତି। ନମ୍ବର 15, ଆନ୍ଦୋଳନରୁ ଓହରିଲେ ରାଜସ୍ୱ ସଂଘ। ଥମିଲା ଅମଲା ଆନ୍ଦୋଳନ। 15 ଦିନ ପରେ ରାଜସ୍ୱ ଅମଲାଙ୍କ ଆନ୍ଦୋଳନ ସ୍ଥଗିତ ହୋଇଛି। ଏନେଇ ଅମଲା ସଂଘ ସଭାପତି ତ୍ରିପତି ବାଲାଜୀ ସାହୁ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ଠାରୁ ପ୍ରତିଶ୍ରୁତି ପରେ ଅମଲାମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ବନ୍ୟା ସ୍ଥିତି ଏବଂ ପୂଜା ପର୍ବଣକୁ ଦୃଷ୍ଟିରେ ରଖି ସଂଘ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଆଜିଠାରୁ କାର୍ଯ୍ୟରେ ପୁଣି ଯୋଗଦେବେ ରାଜସ୍ୱ ବିଭାଗର ଅମଲାମାନେ। ସୂଚନା ଅନୁସାରେ, ଦୀର୍ଘ 14 ଦିନ ହେଲା ରାଜସ୍ୱ ଅମଲା କର୍ମଚାରୀମାନେ 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିଲେ। ନମ୍ବର 16, କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ ମିଳିଲା 284 କୋଟି ଟଙ୍କାରୁ ଅଧିକ ଅନୁଦାନ। କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଚଦଶ ଅର୍ଥ ବିଭାଗ ଅନ୍ତର୍ଗତ ଓଡ଼ିଶା, ମିଜୋରାମ ଓ ତ୍ରିପୁରା ଗ୍ରାମୀଣ ସ୍ଥାନୀୟ ସଂସ୍ଥା ପାଇଁ 284 କୋଟିରୁ ଅଧିକ ଅନୁଦାନ ଘୋଷଣା କରିଛନ୍ତି। ଓଡ଼ିଶାର 6085ଟି ଯୋଗ୍ୟ ଗ୍ରାମ ପଞ୍ଚାୟତ ଏବଂ 63ଟି ଯୋଗ୍ୟ ବ୍ଲକ ପଞ୍ଚାୟତ ପାଇଁ 240.8149 କୋଟି ଟଙ୍କା ଘୋଷଣା ହୋଇଛି। ସେହିପରି ମିଜୋରାମକୁ 827 କୋଟି ଏବଂ ନମ୍ବର 17, ରାହୁଲଙ୍କ ଫୋକସରେ ଓଡ଼ିଶା। ରାହୁଲଙ୍କ ଫୋକସରେ ଏବେ ଓଡ଼ିଶା। ଶାସନ କ୍ଷମତାକୁ ଫେରିବାକୁ ଓଡ଼ିଶାରେ କଂଗ୍ରେସ ପାଖରେ ଅଧିକ ସମ୍ଭାବନା ରହିଛି। ସଂଗଠନ ସୃଜନ ଅଭିଯାନ ବୈଠକରେ ଏଭଳି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସଂଗଠନ ସୃଜନ ଜରିଆରେ ଜିଲ୍ଲା ସଭାପତି ଚୟନ କରିବ କଂଗ୍ରେସ। ଏଥିପାଇଁ 15 ଜଣିଆ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ସେପ୍ଟେମ୍ବର 2 ତାରିଖରେ ପର୍ଯ୍ୟବେକ୍ଷକ ଓଡ଼ିଶା ଗସ୍ତରେ ଆସିବା ସହିତ ବ୍ଲକ ୱାରୀ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବେ। ଏହାପରେ ଏଆଇସିସିକୁ 6 ଜଣ ସମ୍ଭାବ୍ୟ ଜିଲ୍ଲା ସଭାପତିଙ୍କ ନାମ ସୁପାରିଶ କରିବେ ପର୍ଯ୍ୟବେକ୍ଷକ। ତାଲିକାରୁ ସାଂଗଠନିକ ଦକ୍ଷତା ଥିବା ବ୍ୟକ୍ତିମାନଙ୍କୁ ଜିଲ୍ଲା ସଭାପତି ବଛାଯିବ। ଓଡ଼ିଶାରେ କଂଗ୍ରେସ ପାଇଁ ସୁବର୍ଣ୍ଣ ସୁଯୋଗ ଥିବା କଠିନ ପରିଶ୍ରମ କରିବାକୁ ପଡ଼ିବ, ରାହୁଲ ଗାନ୍ଧୀ କହିଛନ୍ତି। ନମ୍ବର 18, ବ୍ରିଜ ଉପରେ 3 ଫୁଟ ପାଣି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକକୁ ଘେରି ରହିଥିବା କୁର୍ଲା ଏବଂ ବିରି ନଦୀ ବ୍ରିଜ ଉପରେ 3 ଫୁଟର ପାଣି ପ୍ରଭାବିତ ହେଉଥିବା ବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଦିଗାପୁର ନିକଟରେ ରହିଥିବା ବିରି ନଦୀ ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ବ୍ଲକ ସହର ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନମ୍ବର 19, ଖସୁଛି ସୁବର୍ଣ୍ଣରେଖାରେ ପାଣି। ବନ୍ୟାକୁ ନେଇ ଆସିଲା ଆଶ୍ୱସ୍ତିକର ଖବର। ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ କହିଛନ୍ତି, କେବଳ ଯାଜପୁର ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଜଳ ପରିସ୍ଥିତି କମିଛି। ରାଜଘାଟରେ ସୁବର୍ଣ୍ଣରେଖା ଖସିଛି। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ ଖସି ଆସିବ। କାରଣ ଗତକାଲି ସୁବର୍ଣ୍ଣରେଖାର ଉପର ମୁଣ୍ଡରେ ବେଶୀ ବର୍ଷା ହୋଇନି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ମରାମତି କାମ ମଧ୍ୟ ଆଜିଠାରୁ ଆରମ୍ଭ କରାଯିବ। ନମ୍ବର 20, ବନ୍ୟାଞ୍ଚଳ ଯିବେ ବିଭାଗୀୟ ଯନ୍ତ୍ରୀ। ରାଜଭବନ ଯାଇ ରାଜ୍ୟର ବନ୍ୟା ସ୍ଥିତି ବାବଦରେ ରାଜ୍ୟପାଳଙ୍କୁ ଅବଗତ କରିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟପାଳଙ୍କ ସହିତ ବୈଠକ ପରେ ମନ୍ତ୍ରୀ ଯାଜପୁର ବନ୍ୟାଞ୍ଚଳ ପରିଦର୍ଶନରେ ଯିବେ। ମନ୍ତ୍ରୀ କହିଛନ୍ତି, ବନ୍ୟା ପରିସ୍ଥିତି ସ୍ୱାଭାବିକ ଅଛି। 5000ରୁ ଅଧିକ ଲୋକ ବନ୍ୟା ପାଇଁ ରିଲିଫ ସ୍ଥାନରେ ଅଛନ୍ତି। ରୋଷେଇ କରି ଖାଦ୍ୟ ଦିଆଯାଉଛି। ଔଷଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜରୁରୀ ଖାଦ୍ୟ ସାମଗ୍ରୀ ମଧ୍ୟ ବ୍ୟବସ୍ଥା କରାଯାଇଛି। ମେଡିକାଲ ଟିମ୍ ରିଲିଫ ସେଣ୍ଟରରେ ରହି ସ୍ୱାସ୍ଥ୍ୟସେବା ପରୀକ୍ଷା କରୁଛନ୍ତି। ଯାଜପୁରରେ ଗୋଟେ ଘାଇ ହୋଇଛି, ଯାହାଦ୍ୱାରା 40ରୁ 50 ଗାଁ ପ୍ରଭାବିତ ହୋଇଛି। ତେବେ ପାଣି କମିବା ପରେ ଘାଇର ମରାମତି କରାଯିବ। ତେବେ ବନ୍ୟାରେ କେତେ ଚାଷ କ୍ଷତି ହୋଇଛି, ଏହା ସହିତ କେତେ ଘରବାଡ଼ି ଭାଙ୍ଗିଛି, ଏହାର କ୍ଷତିପୂରଣ ଆକଳନ କରାଯିବା ପରେ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 21, ଫ୍ରିରେ ହକି ମ୍ୟାଚ୍ ଦେଖିବେ ଦର୍ଶକ। ପୁରୁଷ ହକି ଏସିଆ କପ୍ 2025 ଅଗଷ୍ଟ 29 ତାରିଖରୁ ବିହାରରେ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଳ ବିହାରରେ ପହଞ୍ଚି ସାରିଛନ୍ତି। ତେବେ ଭାରତୀୟ ହକି ଦଳର ପ୍ରଥମ ମ୍ୟାଚ୍ 29 ଅଗଷ୍ଟରେ ଚୀନ ସହିତ ଅଛି। ପୂର୍ବରୁ ଟିମ୍ ଇଣ୍ଡିଆ ଏକ ବଡ଼ ଘୋଷଣା କରି ପ୍ରଶଂସକମାନଙ୍କୁ ଖୁସି ଖବର ଦେଇଛି। ଏସିଆ କପ୍ ମ୍ୟାଚ୍ ପାଇଁ ମାଗଣା ଟିକେଟ୍ ଦିଆଯିବ। ସମସ୍ତ ମ୍ୟାଚ୍ ପାଇଁ ପ୍ରବେଶ ମାଗଣା ହେବ। ପ୍ରଶଂସକମାନେ ଷ୍ଟାଡିୟମକୁ ଯାଇ କୌଣସି ମ୍ୟାଚ୍ ମାଗଣାରେ ଉପଭୋଗ କରିପାରିବେ। ନମ୍ବର 22, ଆମ ଶାସନକୁ ନେଇ ରାଜନୀତି ତେଜିଲା। ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଦୂରତା କମିବ। ଲୋକସେବା ଭବନରେ ଆରମ୍ଭ କରାଯାଇଛି ଆମ ଶାସନର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହାକୁ ନେଇ ଏବେ ବିରୋଧୀମାନଙ୍କର ମଧ୍ୟ ମତ ଉଠିଛି। କଂଗ୍ରେସ ମଧ୍ୟ ବର୍ଷିଛି। ତେବେ କଂଗ୍ରେସ କହିଛି, ଏ ସରକାର କେବଳ ନାଁ ଏବଂ ରଙ୍ଗ ବଦଳାଇବାରେ ବ୍ୟସ୍ତ। ଆରମ୍ଭରୁ ଆମେ ଦେଖି ଆସୁଛୁ, ଲୋକଙ୍କର ସମସ୍ୟାର ସମାଧାନ ହେଉନି। ତେଣୁ ନୂଆ ଯୋଜନା ଆଣି ଲୋକଙ୍କର କାମ କରିବା ଦରକାର। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେଡି ସରକାର ସମୟରେ ଥିଲା ମୋ ସରକାର ଏବଂ ମୋ ବସ। କେବଳ ଜଣେ ବ୍ୟକ୍ତିଙ୍କୁ ସରକାର ବୁଝାଉଥିଲା। ବିଜେପି ଶାସନରେ ଲୋକଙ୍କ ସରକାର ଚାଲିଥିବାରୁ ଏହାକୁ ଆମ ଶାସନ ବୋଲି କୁହାଯାଉଛି। ନମ୍ବର 23, ପ୍ରତି ଚାଷୀଙ୍କୁ ବର୍ଷକୁ ମିଳିବ 36,000 ଟଙ୍କା। ଭାରତ ଏକ କୃଷି ପ୍ରଧାନ ଦେଶ। ଆମ ଦେଶରେ ଅର୍ଥନୀତିର ବଡ଼ ଅଂଶ ହେଉଛି କୃଷି କ୍ଷେତ୍ର। ତେବେ ଚାଷବାସ କରୁଥିବା ଚାଷୀମାନେ 60 ବର୍ଷ ହେବା ପରେ ସେମାନେ ଶାରୀରିକ ଭାବରେ ଦୁର୍ବଳ ହୋଇଥାନ୍ତି। ଫଳରେ ସେମାନଙ୍କର କୌଣସି ଆୟର ଉତ୍ସ ନଥାଏ। ଏଥିପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରାଯାଇଥିଲା। ଯେଉଁ ଚାଷୀମାନଙ୍କର ବୟସ 18 ବର୍ଷରୁ 40 ବର୍ଷ, ସେମାନେ ଏହି ଯୋଜନାରେ 55 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ନିବେଶ କରିବେ। ଆଉ 60 ବର୍ଷ ହେବା ପରେ ପ୍ରତି ମାସରେ 3000 ଟଙ୍କା ଏବଂ ବର୍ଷକୁ 36,000 ଟଙ୍କା ପେନ୍ସନ ପାଇବେ। ନମ୍ବର 24, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ? ବିଜେପି ରାଷ୍ଟ୍ରୀୟ ସଭାପତି କିଏ ହେବ, ଏହାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ଅନେକ ଆଶାୟୀ ଥିବାବେଳେ କାହା ନାଁରେ ଦଳ ମୋହର ମାରିବ, ଏ ନେଇ ଚର୍ଚ୍ଚା ଚାଲିଛି। ତେବେ ସାଧାରଣରେ ଚର୍ଚ୍ଚା ହୁଏ, ବିଜେପିର ସବୁ ପଦବୀ ଆର୍ଏସ୍ଏସ୍ ହିଁ ଚୟନ କରେ। ଖାଲି ସେତିକି ନୁହେଁ, ବରଂ ସଂଘର କର୍ମଚାରୀଙ୍କୁ ମଧ୍ୟ ଦଳରେ ସବୁ ଗୁରୁଦାୟିତ୍ୱ ମିଳେ ବୋଲି କୁହାଯାଉଛି। ଅବଶ୍ୟ ଏ ନେଇ ବିଜେପି ନେତା କିନ୍ତୁ ଅଲଗା ବୟାନ ଦିଅନ୍ତି। ହେଲେ ଆର୍ଏସ୍ଏସ୍ର ସଂଘର ମୁଖ୍ୟ ମୋହନ ଭାଗବତ କହିଛନ୍ତି, ବିଜେପିର ଆଗାମୀ ଦିନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେବ, ଏ ନେଇ ଯୋଧପୁର ବୈଠକରେ ନିଷ୍ପତ୍ତି ହେବ। ବାସ୍, ମୋହନଙ୍କର ଏହି ବୟାନ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ବିଜେପିର ସବୁ ବଡ଼ ନିଷ୍ପତ୍ତି ଆର୍ଏସ୍ଏସ୍ ହିଁ ନେଇଥାଏ। ନମ୍ବର 25, ବିଦେଶକୁ ଇଭି ପଠାଇବ ଭାରତ। ଆତ୍ମନିର୍ଭର ଭାରତରେ ଆଉ ପାଦେ ଆଗକୁ ବଢ଼ିଲା ଦେଶ। ଗୁଜୁରାଟରେ ଉଦ୍ଘାଟିତ ହେଲା ବିଶାଳ ଇଭି ଯାନ ବା ଇଭି ପ୍ଲାଣ୍ଟ। ସବୁଠାରୁ ବଡ଼ କଥା ହେଉଛି, ଏଥର ଭାରତରେ ନିର୍ମାଣ କରାଯିବ ବ୍ୟାଟେରୀ। ଇଲେକ୍ଟ୍ରିକ୍ କାର ବିଭିନ୍ନ ଦେଶକୁ ରପ୍ତାନୀ କରିବ ଏବେ ଭାରତ। ଏହା ଭାରତ ପାଇଁ ସବୁଠାରୁ ବଡ଼ ଉପଲବ୍ଧି କୁହାଯାଉଛି। ଦେଶର ସର୍ବବୃହତ କାର ନିର୍ମାତା ମାରୁତି ସୁଜୁକି ନିଜର ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି କାର ଇ ଭିଟ୍ରାକୁ ସେପ୍ଟେମ୍ବର 3ରେ ଲଞ୍ଚ କରିବାକୁ ଯାଉଛି।